ଭାରତବର୍ଷ ସ୍ୱାଧୀନ ହେବାର 75 ବର୍ଷ ପରେ ଲୋକମାନଙ୍କର ଜୀବନ ଧାରଣାରେ ସାମାଜିକ କି ଅର୍ଥନୈତିକ ପରିବର୍ତ୍ତନ ହୋଇପାରୁନାହିଁ। ସମସ୍ତ ଅସହାୟ ଗରିବୀ ଲୋକମାନେ ଈଶ୍ୱରଙ୍କ ଭରସାରେ ଜୀବନ ବିତାଉଛନ୍ତି। ଖଟିଖିଆ ମଜୁରୀ ଲୋକଙ୍କୁ ଘରଟିଏ ଦେବା ପାଇଁ ବି ଅସମର୍ଥ। ସତରେ ଭାରତର ପରିବର୍ତ୍ତନ ଆଣିବା ବହୁତ କଷ୍ଟ, କାରଣ ସମାଜରେ ଅହଙ୍କାରୀ ଗରିବୀ ଶିକ୍ଷିତ ଅଫିସର କି ନାଗରିକର କମି ନାହିଁ। ଅଫିସର ଗୋଷ୍ଠୀ ଶିକ୍ଷାକୁ ପର୍ସନାଲିଟି ଭାବରେ ଉପଭୋଗ କରୁଛନ୍ତି। ଯେଉଁଦିନ ଶିକ୍ଷା ୟୁନିଭର୍ସିଟି ହେବ, ସେହିଦିନ ଭାରତ ଆପେ ଆପେ ଚେଞ୍ଜ ହୋଇଯିବ। ନିଜକୁ ଶିକ୍ଷିତ ଭାବି ନିଜକୁ ଠକୁଛନ୍ତି। ମଣିଷ ସମାଜର କଳଙ୍କ ବୋଲି ପ୍ରମାଣ ଦେଉଛନ୍ତି। ଈଶ୍ୱର ସମସ୍ତଙ୍କୁ ବିଦ୍ୟା ଦେଉଛନ୍ତି, କିନ୍ତୁ ଜ୍ଞାନ ଦେବାରେ ଅସମର୍ଥ ହେଉଛନ୍ତି। ସେଥିପାଇଁ ଅତ୍ୟାଚାର, ଭ୍ରଷ୍ଟାଚାର, ଅପରାଧ ବଢ଼ି ବଢ଼ି ଚାଲିଛି। ମାନବିକତା କମି କମି ଯାଉଛି। ସୁକନ୍ୟା ଶକ୍ତି ସଂଗଠନ ସବୁ ସମୟର ସମାଧାନ ପାଇଁ ମୁଣ୍ଡ ଟେକିଛି। ସୁକନ୍ୟା ଶକ୍ତି ସଂଗଠନ ପରିବାର ତରଫରୁ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକରେ ରଶ୍ମତାଲା ଜିପିର ଡିଷ୍ଟ୍ରିକ୍ଟ କୋର୍ଡିନେଟର ସୌମ୍ୟରଞ୍ଜନ ସେଠୀ ସ୍ୱହସ୍ତରେ ନିଜର ନିରୀହ ଗରିବ ପରିବାରକୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଗରିବୀ ସୁକନ୍ୟା ଓ ସମାଜ ସୁକନ୍ୟାରେ ଗରିବୀ ସୁରକ୍ଷା ଓ ସମାଜ ସୁରକ୍ଷାରେ ଆଗେଇବ ଧରିତ୍ରୀ ପୁତ୍ରୀ ସୁକନ୍ୟା ଶକ୍ତି ସଂଗଠନ।